ଭଦ୍ରକରେ ମହାମହିମ ରାଜ୍ୟପାଳ ଗଣେଶୀଲାଲ। ଭଦ୍ରକ ଗସ୍ତରେ ମହାମହିମ ରାଜ୍ୟପାଳ ଗଣେଶୀଲାଲ ସକାଳେ 11 ଘଟିକାରେ ସାଳନ୍ଦୀ ଆଇବିରେ ପହଞ୍ଚିବା ପରେ ପ୍ରଥମେ ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ ରାଜ୍ୟପାଳଙ୍କୁ ସାକ୍ଷାତ କରିଥିଲେ। କିଛି ସମୟ ବିଶ୍ରାମ ପରେ ବାସୁଦେବପୁରର ଏଡ଼ତାଳର ପବନ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ମହୋତ୍ସବରେ ଯୋଗ ଦେବା ସହ ଅପରାହ୍ନ 4:00 ତିହିଡ଼ି ତାଳପଦାସ୍ଥିତ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମପୀଠରେ ପହଞ୍ଚି କାନ୍ତକବିଙ୍କ ସମାଧିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ଦୋଳସାହି ସ୍ଥିତ RN ଉଚ୍ଚ ବିଦ୍ୟାଳୟରେ ହେଉଥିବା ପ୍ଲାଟିନମ୍ ଜୟନ୍ତୀରେ ଅଂଶଗ୍ରହଣ କରିଥିଲେ। Does not belong to himself, but to him, अपने आप से अलग होकर प्रभु। एवं प्रत्येक कार्यक्रमर शेषरे जातीय संगीत गान करा जायथिला। संध्या 5:50 रे साळंदी आईबीरे पहुंचि किछि समयर विश्राम परे संध्या 6:10 रे भद्रक जिल्लापाल त्रिलोचन माझी आरक्षी अधीक्षक चरण सिंह मीनांक सह अनेक विभागीय अधिकारी राज्यपालंकु साक्षात करिबा परे संध्या 6:15 रे राजभवन अभिमुखे प्रत्यावर्तन करिथिले। राज्यपालंक एहि ग्रस्तरे सारा भद्रकवासी खुशी व्यक्त करथिले बोली देखिबाकु मिलिछि। भद्रकरु सुरेश खांक रिपोर्ट कुसुम टीवी।